ଇଗ୍ନୋ ଡିସିର ଆର୍ସି ଭୁବନେଶ୍ୱରରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ପ୍ରୋଜେକ୍ଟ ୱାର୍କଟା ରିଜନାଲ୍ ସେଣ୍ଟର ଭୁବନେଶ୍ୱରରେ ସବମିଟ୍ କରାଯିବ। ଯେମିତିକି ପୂର୍ବରୁ ନ୍ୟୁ ଦିଲ୍ଲୀକୁ ଆମେ ପଠାଉଥିଲୁ, ଏବେ ସେଭଳିଆ ନାହିଁ। ପ୍ରୋଜେକ୍ଟଟା ଭୁବନେଶ୍ୱରରେ ହିଁ ସବମିଟ୍ କରିବେ। ଏବଂ ଯେଉଁ ପ୍ରୋଜେକ୍ଟ ୱାର୍କରେ ଗୋଟେ କେବଳ ଭିଡ଼ିଓ ଦରକାର, ଯେଉଁଟାକି 3 ରୁ 5 ମିନିଟ୍ ଭିତରେ ହେଇଥିବ। ଏଇଦ୍ୱାରା ଆପଣ ସେ ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିକି ଲିଙ୍କ୍ ଦେଇପାରିବେ କିମ୍ବା ଆପଣ ପେନ୍ ଡ୍ରାଇଭ୍ରେ ମଧ୍ୟ ଦେଇପାରିବେ। କେବଳ ଗୋଟେ ଭିଡ଼ିଓ ଦରକାର। ବାରମ୍ବାର ଏଇ ମେସେଜଟି ଆସୁଛି ଇଗ୍ନୋ ତରଫରୁ, ତେଣୁ ବେଶୀ ଓରିଟେ ନ ହେଇକି କେବଳ ଗୋଟେ ହିଁ ଭିଡ଼ିଓ ବନାନ୍ତୁ। ତାପରେ ରହିଲା ପ୍ରୋଜେକ୍ଟଟା କେବଳ ଭୁବନେଶ୍ୱରରେ ଆପଣ ଯଦି ରିଜନାଲ୍ ସେଣ୍ଟରରେ ଦେଉଛନ୍ତି 10ଟାରୁ 5ଟା ଭିତରେ ନେଇକି ସବମିଟ୍ କରିପାରିବେ, ହଲିଡ଼େକୁ ଛାଡ଼ିକି। ଅଦରୱାଇଜ୍ ଆପଣ ସ୍ପିଡ୍ ପୋଷ୍ଟ ବି କରିପାରିବେ। ଏବଂ ଦେଖନ୍ତୁ ଆଜିକାର ନୋଟିସ୍ ଏଟା 2:54ରେ ଆସିଛି। ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟକୁ ରିଜନାଲ୍ ସେଣ୍ଟରରେ ଡାଇରେକ୍ଟ ଆପଣ ପଠାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଜଲ୍ଦି ମାର୍କ ଚେକ୍ ହେଇପାରିବ। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ଆଉ ନେକ୍ସଟ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଏବଂ ପ୍ରୋଜେକ୍ଟ ୱାର୍କଟା ସବୁବେଳେ ଏବେ ଆପଣ ଓଡ଼ିଆରେ ବି ଲେଖିପାରିବେ, ହିନ୍ଦୀରେ ବି, ଇଂଲିଶରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓ ବି ଆପଣ ଓଡ଼ିଆରେ କରିପାରିବେ, ନୋ ପ୍ରୋବ୍ଲେମ୍। ଆଉ କିଛି ଯଦି କ୍ୱେରି ରହୁଛି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଚ୍ୟାନେଲଟିକୁ ରଖନ୍ତୁ ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ ପିଲାଙ୍କର କ୍ୱେରି ରହୁଛି, ଯେଉଁ ପ୍ରୋଜେକ୍ଟ ୱାର୍କଟା ଲାଷ୍ଟ ଡେଟ୍ କେବେ ରହୁଛି ସବମିଟ୍ କରିବାର, ଯେଉଁଟାକି ଇଗ୍ନୋ ତରଫରୁ ଆସିଥିଲା ଦିଲ୍ଲୀ ତରଫରୁ December 15, ବଟ୍ ଆମ ଓଡ଼ିଶାରେ ସେଇଟା 31 ଅକ୍ଟୋବର ଦେଖାଉଛନ୍ତି ସେମାନେ। ମେ ବି ଡେଟ୍ ଏକ୍ସଟେଣ୍ଡ ହେଇପାରେ, ବଟ୍ ତା ପୂର୍ବରୁ ଆପଣ ନେଇକି ପ୍ରୋଜେକ୍ଟ ୱାର୍କ ସବମିଟ୍ କରିଦେଲେ ଭଲ। ପ୍ରାୟ ସବୁ ବର୍ଷ ତ ଆମର ଏକ୍ସଟେଣ୍ଡ ହୁଏ ଡେଟ୍। ଆସାଇନମେଣ୍ଟର ବି ଡେଟ୍ ଏକ୍ସଟେଣ୍ଡ ହୁଏ, ଯେହେତୁ ପିଲାମାନେ ପଛରେ ଆଡ଼ମିସନ୍ ହେଇଥାନ୍ତି। ତେଣୁ ଆସାଇନମେଣ୍ଟର ବି ଡେଟ୍ ଏକ୍ସଟେଣ୍ଡ ହୁଏ, ପ୍ରୋଜେକ୍ଟ ୱାର୍କର ବି ଡେଟ୍ ଏକ୍ସଟେଣ୍ଡ ହୁଏ। ଆପଣ ଡେଟ୍ ପୂର୍ବରୁ ଆସାଇନମେଣ୍ଟ କିମ୍ବା ପ୍ରୋଜେକ୍ଟ କାମ ସାରିଦେଲେ ଭଲ। ଶୀଘ୍ର ଯେଉଁଭଳିଆ କୁହନ୍ତି ସେଇଭଳିଆ ଆପଣ ଜଲ୍ଦି ହିଁ କରିଦିଅନ୍ତୁ। ପ୍ରୋଜେକ୍ଟ ୱାର୍କ ସହିତ ଆପଣ ଆପଣଙ୍କର ଆଇ କାର୍ଡ଼ ଏବଂ ଫେଜ୍ 1, 2, 3 ତିନିଟା ଫେଜ୍ରେ ଲେଖିବେ। ଫେଜ୍ 1ରେ ଆପଣ 5 days ଅବଜର୍ଭେସନ୍ ପିରିୟଡ଼ ରହିବ। ଫେଜ୍ 2ରେ 20ଟି ଭିଡ଼ିଓ, ଫେଜ୍ 3ରେ 20ଟି ଭିଡ଼ିଓ ଅପସନ୍ ଥିଲା, ବଟ୍ ଏବେ ଗୋଟେ କେବଳ ଭିଡ଼ିଓ ଦରକାର। ଆମର ଆର୍ସି ଭୁବନେଶ୍ୱର ତରଫରୁ ଆସିଛି ନୋଟିଫିକେସନ୍। ଅଦର ଷ୍ଟେଟ୍ରେ ସେମ୍ ରହିବ, ବଟ୍ ଆମ ଓଡ଼ିଶାରେ ଏଇଭଳିଆ ହିଁ ଆସିଛି। ଫର୍ଦର ନୋଟିଫିକେସନ୍ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।